ଆଜ୍ଞା ଏମିତି ବି ଫ୍ୟାମିଲିର ପିଲା ଅଛନ୍ତି ଯେଉଁମାନେ ବାପା ମାଆଙ୍କୁ ଛାଡ଼ିକି ଆମର ଏଇ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ରହିକି ଆକା ପାଠ ପଢ଼ିବାର, ମାନେ ହଷ୍ଟେଲ ଭଳିଆ କରିକି ପାଠ ପଢ଼ିବାର। ସେଠି ହଷ୍ଟେଲର ସୁବିଧା ଥାଏ, ସେଇଠି କ୍ଲାସରୁମ୍ର ସୁବିଧା ଥାଏ, ଆଉ ୱାର୍ଡ଼ନ୍ ମାନେ ଜଗିଥାନ୍ତି, ଆଉ କ'ଣ ସେଇଠି ରାତିରେ ଟିଉସନ୍ ହୁଅନ୍ତି, ଆଉ ସମସ୍ତେ ଜଗି ରଖିକି ଥାଆନ୍ତି। ଆଉ ଏମିତି ଗୋଟେ ସ୍କୁଲକୁ ମୋର ନଜର ପଡ଼ିଲା ଆଜ୍ଞା, ମୁଁ ଯାଇଛି, ବଡ଼ ଶ୍ରଦ୍ଧା ଲାଗିଲା ମୋତେ, ଆପଣ ବି ଜାଣନ୍ତି। ଓହୋ, ଆପଣ ମାତ୍ର ଏବେ ଦେଖି ଭାବୁଛନ୍ତି ପିଲାମାନେ ବାରଣ୍ଡାଟାରେ କ'ଣ ବସି ପାଠ ପଢୁଛନ୍ତି। ବାରଣ୍ଡାରେ ପାଠ ପଢୁଛନ୍ତି ତାମାନେ କ୍ଲାସରୁମ୍ ନଥିବ? ନାଇଁ ନାଇଁ ନାଇଁ, ଏଇଟା ଭୁଲ କହିଦେଲି। ଭିତରେ କ'ଣ ହେଇଛି, ଗୋଟେ ସେଣ୍ଟ୍ରାଲ ଏସି କରିଛନ୍ତି ସରକାର। ଏ ଯେଉଁ ଆମର ହଷ୍ଟେଲ ହେଇଛି ତ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଜିକାଲି ସବୁ 5T ଅଣ୍ଡର ଦେଖୁନାହାନ୍ତି, କେମିତି ଆକା ଚିକି ଚିକି କରିଦେଉଛନ୍ତି। ସେ ଟିକେ ଆଉ ଟିକେ ଆଗକୁ ବଳେଇଛନ୍ତି, ମାନେ ସେଣ୍ଟ୍ରାଲ ଏସି କରିଦେଇଛନ୍ତି ତ ପିଲାମାନେ ବର୍ଷା ହେଉଛି, ତା ଭିତରେ ବସି ପାଠ ପଢ଼ିଲେ ଥଣ୍ଡା ହେଇଯିବ, ବୁଝିପାରୁନାହାନ୍ତି। ଆଉ ସେଣ୍ଟ୍ରାଲ ଏସି ଦେଖେଇବି ନା, ଆସୁନାହାନ୍ତି। ଖଟଗୁଡ଼ାକ ଗରମ ହେଉଥିଲା, ସେଥିପାଇଁ ସେ ସବୁ ବେଡ଼ସିଟ୍ ଯାଦ୍ୱାର କାଢ଼ିଦେଇଛନ୍ତି, ଫୁଙ୍ଗୁଳା ହେଇ ପଡ଼ିଛନ୍ତି। ମୋ ମୁହଁକୁ ଲଜ୍ଜା ନାହିଁ, ମୁଁ ଆପଣଙ୍କୁ କହୁଛି, ଆପଣ ବି ଶୁଣୁଛନ୍ତି। ଆଜ୍ଞା, ଏର ଯେଉଁ ପିଲାମାନେ ଏଠି ରହୁଛନ୍ତି, ସେ ପିଲାମାନେ ରାତିରେ ସେଠି ଶୁଅନ୍ତି, ତାଙ୍କର ହଷ୍ଟେଲର ବ୍ୟବସ୍ଥା ନାହିଁ, ଆଉ ସେ ଫୁଙ୍ଗୁଳା ଖଟରେ ସେମାନେ ବିନା ଚାଦର ତକିଆରେ ସେଠି ରହୁଛନ୍ତି, ସେଠି ଶୋଉଛନ୍ତି। ଆଉ ତାଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏ କୁନି କୁନି ପିଲାମାନେ ଯେଉଁ ସ୍କୁଲରେ ରହୁଛନ୍ତି ଆଉ ହଷ୍ଟେଲର ବ୍ୟବସ୍ଥା ହେଇଛି, ସେ ଯେଉଁ ସେଇଠି ଶୋଉଛନ୍ତି କି ରାତି ସାରା ରହୁଛନ୍ତି, ତାଙ୍କୁ ଜଗିବା ପାଇଁ ଆଜ୍ଞା କିଏ ନାହାନ୍ତି। କିଏ ବିଲୁଆ ଘୋଷାଡ଼ି ନେବ, କି କିଏ କାହାକୁ କୁଟିଦେବ, କି ରାତିରେ ମାଡ଼ ପିଟା ଲାଗି କାହା ମୁଣ୍ଡ ଫୁଣ୍ଡ ଫାଟିଯିବ, ତେଣେ କିଏ ବି ଦେଖିବାକୁ ନାହାନ୍ତି। ଆଜ୍ଞା, କୁନି କୁନି ପିଲା ଗୁଡ଼ାକ ଫାଷ୍ଟ ତ ତାଙ୍କେ ଘରେ ଅସୁବିଧା ଥିବ ବୋଲି ସେମାନେ ଆସିକି ହଷ୍ଟେଲରେ ରହୁଛନ୍ତି, ଆଉ ହଷ୍ଟେଲରେ ଯେଉଁ ସେଣ୍ଟ୍ରାଲ ଏସିର ବ୍ୟବସ୍ଥାଟା ଆପଣଙ୍କୁ ମୁଁ ଦେଖାଇଦେଲି। ଆଜ୍ଞା, ସେଣ୍ଟ୍ରାଲ ଏସି ତ ଛାଡ଼ନ୍ତୁ, ଇଏ ତକିଆ ବେଡ଼ସିଟ୍ ପାଇଁକି ଆଙ୍କର ଜୀବନରେ ନାହିଁ, କେଡ଼େ ଅବସ୍ଥା ଦେଖନ୍ତୁ। ସ୍କୁଲ ରୁମ୍ ନାହିଁ ବୋଇଲେ ସେମାନେ ଆସି ବାରଣ୍ଡାରେ ପାଠ ପଢ଼ୁଛନ୍ତି, ଯେଉଁ ବାରଣ୍ଡାରେ ସେମାନେ ଖାଇବାର, ସେଇଠି ଖାଇବାର, ସେଇଠି ପାଠ ପଢ଼ିବାର, ମାନେ ଭାବନ୍ତୁ କି ଅବସ୍ଥାରେ ଅଛନ୍ତି। ଆଉ ତାଠୁ ବଡ଼ କଥା ହେଲା, ଏଠି ଯେଉଁଥିପାଇଁ ସେମାନେ ଅଛନ୍ତି ମାତ୍ର, କ'ଣ ପାଇଁ, ଆଜ୍ଞାମାନେ ଥିବେ, ବଡ଼ ଆଜ୍ଞାମାନେ ମାନେ ଟିଚରମାନେ ଥିବେ, ତାଙ୍କେ ପାଠ ପଢ଼ିବେ, ସେ ଏତେ ପିଲା ଅଛନ୍ତି, ତାହିଁରେ ମାତ୍ର 2 ଜଣ ଶିକ୍ଷକ ଶିକ୍ଷୟତ୍ରୀ, କି ଅବସ୍ଥା କୁହନ୍ତୁ ତ। ଆଉ ପିଲା କେତେ ଜାଣିଛନ୍ତି, 80 ଜଣ ଛୁଆ, 80 ଜଣ ଛୁଆଙ୍କ ପାଇଁ ନା ହଷ୍ଟେଲ ଖାଲି ନାକୁ, ସେଇଠି ନା କିଛି କୌଣସି ପ୍ରକାର ସୁବିଧା ଅଛି, ନା ୱାର୍ଡ଼େନ୍ ଅଛନ୍ତି, ନା ସେଠି ଶିକ୍ଷକ ଅଛନ୍ତି, ନା ସେଠି କୌଣସି ପ୍ରକାର ସୁବିଧା ଅଛି, କିନ୍ତୁ ସେଠି ପିଲାମାନେ ଅଛନ୍ତି। କେବେ କିଏ ଭାବିଛନ୍ତି ସେ ପିଲାମାନଙ୍କର ଅବସ୍ଥାଟା କ'ଣ ହେଉଥିବ, ସେ ପିଲାମାନେ ନାଇଁ କହିପାରିବେ। ଆମକୁ ଜଗିବା ପାଇଁ ୱାର୍ଡ଼େନ୍ ନାହାନ୍ତି, କ୍ଲାସରୁମ୍ର ଅସୁବିଧା ହେଉଛି, 2 ଶିକ୍ଷକ ଅଛନ୍ତି, ପାଠ ପଢ଼ାଇବା ପାଇଁ ଅସୁବିଧା ହେଉଛି, ରାତିରେ ଡର ଲାଗୁଛି ଶୋଇବା ପାଇଁ। ଆମେ ଅନୁରୋଧ କରୁଛୁ, ଆମକୁ ଆଉ ଶିକ୍ଷକ ଦେଲେ ଆମେ ଭଲରେ ପାଠ ପଢ଼ିବୁ। ଆମକୁ ବେଡ଼ସିଟ୍ ନାହିଁ, ଗନ୍ତା ନାହିଁ, ଆମେ ତଳିଆ କାବିଚି କରି ଶୋଉଛୁ। ଆଉ କ'ଣ କରିବା ଲୋ ଛୁଆ, ଏଠି ତମକୁ ଶିକ୍ଷକ କ'ଣ ଦେବେ, ତମକୁ ଜଗିବା ପାଇଁ ଗୋଟେ ଆଜ୍ଞାଟା ଦେଇପାରୁନାହାନ୍ତି ଏମାନେ। ତମେ ରାତି ଅଧରେ କେମିତି ରହୁଛ, କେମିତି ଶୋଉଛ, କ'ଣ ହେଉଛ, ନାଇଁ ନାଇଁ ଯଦି ନିଜ କୋଳ ବି ତମ ଭିତରେ କିଏ ଡରିଲା, କି କିଏ କାନ୍ଦିଲା, କି ବୋବେଇଲା, ତା ମା ବାପା ବି ନାହିଁ ଆଜ୍ଞା ଆସିକି କୋଳରେ ରଖିବା ପାଇଁ। ଆମକୁ ଜଗିବା ପାଇଁ ୱାର୍ଡ଼େନ୍ ନାହାନ୍ତି, କ୍ଲାସରୁମ୍ର ଅସୁବିଧା ହେଉଛି, 2 ଶିକ୍ଷକ ଅଛନ୍ତି, ପାଠ ପଢ଼ାଇବା ପାଇଁ ଅସୁବିଧା ହେଉଛି, ରାତିରେ ଡର ଲାଗୁଛି ଶୋଇବା ପାଇଁ। ଆମେ ଅନୁରୋଧ କରୁଛୁ, ଆମକୁ ଆଉ ଶିକ୍ଷକ ଦେଲେ ଆମେ ଭଲରେ ପାଠ ପଢ଼ିବୁ। ଆଜ୍ଞା, ଏମାନେ ଗରିବ ପିଲା ବୋଇଲେ ଏମାନଙ୍କର କ'ଣ କିଛି ନାହିଁ, ତାଙ୍କୁ ଡର ଲାଗିବନି, ତାଙ୍କ ଭିତରେ କିଛି ପାଠ ପଢ଼ିବାର କିଛି ଆଉ କିଛି ଅଧିକାର ନାହିଁ, କିଛି ନାହିଁ? ଆମକୁ ବେଡ଼ସିଟ୍ ନାହିଁ, ଗନ୍ତା ନାହିଁ, ଆମେ ତଳିଆ କାବିଚି କରି ଶୋଉଛୁ। ଆଜ୍ଞା, ଏ ଘଟଣା ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୋରଡ଼ା ପଞ୍ଚାୟତର ଗୋଟେ ସ୍କୁଲ, ଆଉ ଏଇ ସ୍କୁଲର ନାଁ ହେଉଛି ସରକାରୀ ପ୍ରାଥମିକ ସେବାଶ୍ରମ ଅନିଜା। ମାତ୍ର ଏଇଠି ଯେତିକି ପିଲା ଅଛନ୍ତି ତାଙ୍କେ ପାଠ ପଢ଼ିବା ପାଇଁ ଦିଦି ସାର୍ ବି ନାହାନ୍ତି, ପିଲାମାନେ ଏତେ କଷ୍ଟ କରି ଗୁରାଳି ଛାଡ଼ୁଛନ୍ତି, ଏଇଟା କ'ଣ
ଆମ 5T ରେ ଯେଉଁମାନେ ଅଛନ୍ତି ତାଙ୍କ କାନରେ ପଡ଼ୁନି ନା, ଏମାନେ ସ୍କୁଲର ପିଲା ନୁହନ୍ତି ନା, ଉପାନ୍ତ ଅଞ୍ଚଳର ଅଛନ୍ତି ବୋଇଲେ ଥାଆନ୍ତୁ, କାଳେ ପାଟି କରୁଛନ୍ତି କରୁଥାନ୍ତୁ, ଆମର କିଏ ଯାଇଛି, ଆମ ପିଲା ତ ବଡ଼ ସ୍କୁଲକୁ ଚାଲିଯାଉଛି ନା, ବସ୍ ଆସିଯାଉଛି, ଆମ ପିଲା ପଶିଯାଉଛି, ଆଉ 3-3 4-4 ଟିଉସନ୍ ମାଷ୍ଟର ପଛେ ପଛେ ଗୋଡ଼େଇ ଗୋଡ଼େଇ ପାଠ ପଢ଼େଇବେ, ଆମ ଛୁଆ ଅଫିସର ହବ, ସିଏ ତା ପଛରେ 10-20 ଆଡ଼େ ଟିଚର ନାଗିବେ, ଏମାନେ କିଏ କି ଅଣ୍ଡା ଚାଉଳ ଖାଇକି ଥାଆନ୍ତୁ, ସେ ଅଣ୍ଡା ଚାଉଳର ବି ଅବସ୍ଥା ଖରାପ, ଆଉ କେଉଁ କହିବ କୁହ। ଆଜ୍ଞା, ଏଇଠି ଯେଉଁ 2 ଟିଚର ଅଛନ୍ତି, ଜଣେ ଡେପୁଟେସନ୍ରେ ଆସିଛନ୍ତି, ଆଉ ଜଣେ ଯିଏ ଆସିଛନ୍ତି ସିଏ ହେଉଛନ୍ତି ଆଉ ଜଣେ ଆସିଷ୍ଟାଣ୍ଟ ଟିଚର, ମାନେ ମାନେ ଏଇଠି କ'ଣ, ଆଉ ଟିକେ ଆସନ୍ତୁ ମୋ ସାଙ୍ଗରେ ବାହାରକୁ ଆସନ୍ତୁ, ତାପରେ ଦେଖିବେ। ଆଜ୍ଞା, ଯେଉଁ ସ୍କୁଲ ଯିବେ ସେଇ ସ୍କୁଲରେ ଫାଷ୍ଟ ପ୍ରାୟୋରିଟି ଥିବ, ସେଇ ସ୍କୁଲର ଚାରିପଟ ଯାକ ପାଚେରୀ ଉଠିଥିବ, ପିଲାମାନେ ଖେଳନ୍ତୁ ବୁଲନ୍ତୁ ଯାହା କରନ୍ତୁ ସେ ଭିତରେ ଆଜ୍ଞା କରିବେ। ଏଇ ସ୍କୁଲରେ କେଉଁଠି ପାଚେରୀ ଅଛି ମୁଁ ଜାଣିପାରୁନି, ପାଚେରୀଟା ବୋଧେ ମିଷ୍ଟର ଇଣ୍ଡିଆ, ମୋତେ ଲାଗୁଛି ଇନଭିଜିବୁଲ ଅଛି, ନାଇଁ ନାଇଁ ଏଇଠି ମୂଳରୁ ହେଇନାହିଁ, ଇଏ ହେଇନାହିଁ ଟୋଟାଲ, ଉପରେ ବାଘବାଲୁ ଆସି ପଶିଯାଆନ୍ତୁ ଘରେ, ଏଇ ତ ରାତିରେ ଜଗିବା ପାଇଁ ଏ ଛୁଆଙ୍କ ପାଖରେ ୱାର୍ଡେନ୍ଟା ନାହାନ୍ତି, ଆଉ ପାଚେରୀ କରିଦେବେ, ପାଚେରୀ ନା ଛାନ ଗୁଡ଼ଟା କରିଦେବେ, ପଚାରିବେ ନା, ଟିକେ ନ ପଚାରିଲେ ମନଟା ମୋର ଅଶାନ୍ତି, ଛୁଆଙ୍କ କଥା ଆଜ୍ଞା, ଆଜ୍ଞା ବାରମ୍ବାର କହିଛି ଆଜ୍ଞା, ଛୁଆଙ୍କ ପାଠପଢ଼ା କଥା ଶୁଣିଲେ ମୋ ମୁଣ୍ଡ ଟିଣ ହେଇଯାଉଛି, ଖରାପ ଖରାପ କଥା ଯଦି ତାଙ୍କର ହେଉଛି, ପାଠ ପଢ଼ି ପାରୁନାହାନ୍ତି, କେତେ ଅବସ୍ଥା ପଡ଼ୁଛନ୍ତି, ଏଇଥିରେ ଆମ ଦେଶ ପଛୁଆ ରହିଯିବ, ଦାଦନ ବଢ଼ିଯିବେ, ତାପରେ କ'ଣ ହବ, ପୁଣି ଯେଉଁ ଖରାପ ଅବସ୍ଥା ଆମର ଦେଶ ସେଇ ଖରାପ ଅବସ୍ଥାରେ ହିଁ ରହିବ। ପଚାରିବେ ସାର୍ଙ୍କୁ ଟିକେ, ସାରେ ସେଇ ଯେଉଁ ସ୍କୁଲର ଅବସ୍ଥା ମୁଁ ଦେଖିକି ଆସିଲି, ଆପଣ କ'ଣ ଦେଖିନାହାନ୍ତି, ଆଉ ସେ ଯେଉଁ ଚାରିକର ଯାକ ପାଚେରୀ ବୁଲିବା କଥା ପରା, ସେ ସବୁ ସ୍କୁଲର ଗୋଟେ ପ୍ରାୟୋରିଟି ଅଛି, ଆଗ ସେଇଠି ପାଚେରୀ ବୁଲିବ, ସେଇଟା କ'ଣ ହେଲା, ବାଉଣ୍ଡ୍ରି ୱାଲ୍ କଥା କହୁଛନ୍ତି, ବାଉଣ୍ଡ୍ରି ୱାଲ୍ଟା ମଧ୍ୟ ତାର ଭିତରେ ପ୍ରୋଭିଜନ୍ ରଖାହେଇଛି, ଆମର ଶିକ୍ଷକ ତ ଟିକେ କମ୍ ରହିଛନ୍ତି, କିନ୍ତୁ ସେଇଠି ଯେହେତୁ ଟିକେ କମ୍ ଷ୍ଟ୍ରେଙ୍ଥ ଅଛି, ସେଇଠି 2 ଟିଚର ଅଛନ୍ତି, ଆଉ ଯୋଉ ପିଲାମାନେ ବାରଣ୍ଡାରେ ପାଠ ପଢୁଛନ୍ତି ସେଣ୍ଡ ମାରଦ ହେଲେ, ସେଇଠି ଆମର କ୍ଲାସରୁମ୍ର ଟିକେ ୱାଣ୍ଟିଂ ରହିଛି, ତେଣୁକରି ଆମେ ସେଇଟା ମଧ୍ୟ ITDA ନଜରକୁ ନେଇଛୁ, PITDA ଥ୍ରୁରେ ଆମର ବର୍ତ୍ତମାନ ବିଲ୍ଡିଂ ପାଇଁ ପଇସା ପତ୍ର ଆସିଲା ପରେ ଏ ବର୍ଷ ସେଇଠି ଗୋଟେ ଆଡିସନାଲ କ୍ଲାସରୁମ୍ ତିଆରି ହେବ। ଆପଣ ଯେଉଁ ପ୍ରାଞ୍ଜଳ ଭାବରେ ଏମିତି ଆଖିରେ ଆଙ୍ଗୁଳି ଦେଇ ଯେଉଁ କଥାବାର୍ତ୍ତା କଲେନି, ମୋତେ ଯେମିତି ଲାଗୁଛି ଆପଣ ଆମକୁ ଦୟା କରୁଛନ୍ତି, ବାଉଣ୍ଡ୍ରି ୱାଲ୍ କଥା କହୁଛନ୍ତି, ବାଉଣ୍ଡ୍ରି ୱାଲ୍ଟା ମଧ୍ୟ ତାର ଭିତରେ ପ୍ରୋଭିଜନ୍ ରଖାହେଇଛି, ଆମର ଯେଉଁ ସଂଖ୍ୟା ହିସାବରେ ମେଟ୍ରୋନ୍ ହିସାବରେ ଯେଉଁଟା ଆପଣ କହୁଛନ୍ତି ସେତିକି ସଫିସିଏଣ୍ଟ ମେଟ୍ରୋନ୍ ଆମର ନାହାନ୍ତି, ଆପଣ ଦୟା କରୁନାହାନ୍ତି ଆଜ୍ଞା, ଏଇଟା ତାଙ୍କେ ହକ୍, ଆଉ ଆପଣ ତାଙ୍କେ ଦେବାକୁ ବାଧ୍ୟ, ଦେଖିବେ ଆସିବ ଜଣେଇଛନ୍ତି ଘର କଥା। ଆମର ଶିକ୍ଷକ ତ ଟିକେ କମ୍ ରହିଛନ୍ତି, କିନ୍ତୁ ସେଇଠି ଯେହେତୁ ଟିକେ କମ୍ ଷ୍ଟ୍ରେଙ୍ଥ ଅଛି, ସେଇଠି 2 ଟିଚର ଅଛନ୍ତି, 80 ପିଲାଙ୍କୁ ତ ଆପଣଙ୍କର 2 ଟିଚର ହେଇଯିବ ସଫିସିଏଣ୍ଟ, ହଁ ହଁ, ଆପଣଙ୍କ ପିଲାଙ୍କୁ ଯେତେବେଳେ ଟିଉସନ୍ ଦେଉଛନ୍ତି ମ୍ୟାଥମେଟିକ୍ସ, ଜଣକୁ ଟିଉସନ୍ ସାର୍ ଡାକି ଦେଇଥିବେ, ଆଉ ଇଂଲିଶ ପଢ଼େଇବା ପାଇଁ ଜଣେ, ଆଉ ଅଲଗା ଆଡିସନାଲ ପାଠ ପଢ଼େଇବାକୁ ଜଣେ, ତମେ ଖାଲି ଟିଉସନ୍ ଦେବ 4 ମାତ୍ର, ସ୍କୁଲରେ ମାତ୍ର 2 ଟିଚର, ଭଲ ପଢ଼ଉଛନ୍ତି ମୋତେ ଆଉ, ବଢ଼ିଆ। ବାଉଣ୍ଡ୍ରି ୱାଲ୍ କଥା କହୁଛନ୍ତି, ବାଉଣ୍ଡ୍ରି ୱାଲ୍ଟା ମଧ୍ୟ ତାର ଭିତରେ ପ୍ରୋଭିଜନ୍ ରଖାହେଇଛି, ଆମର ଯେଉଁ ସଂଖ୍ୟା ହିସାବରେ ମେଟ୍ରୋନ୍ ହିସାବରେ ଯେଉଁଟା ଆପଣ କହୁଛନ୍ତି ସେତିକି ସଫିସିଏଣ୍ଟ ମେଟ୍ରୋନ୍ ଆମର ନାହାନ୍ତି, ଆପଣ ଏମିତି କହି ଚାଲନ୍ତୁ, ଆଉ ମୁଁ ବି ଆପଣଙ୍କୁ କହି ରଖୁଛି, ଯେତେବେଳେ ଇଏ ଖୋଦ ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ଜିଲ୍ଲା, ତାପରେ ବି ଏତା ହଉଛି, ଆଡୁ ଦୁଃଖ କଥା ଆଉ କିଛି ନାହିଁ, ଆମକୁ ଜଗିବା ପାଇଁ ୱାର୍ଡେନ୍ ନାହାନ୍ତି, କ୍ଲାସରୁମ୍ର ଅସୁବିଧା ହେଉଛି, 2 ଶିକ୍ଷକ ଅଛନ୍ତି, ପାଠ ପଢ଼େଇବା ପାଇଁ ଅସୁବିଧା ହେଉଛି, ରାତିରେ ଡର ଲାଗୁଛି ଶୋଇବା ପାଇଁ, ଆମେ ଅନୁରୋଧ କରୁଛୁ ଆମକୁ ଆଉ ଶିକ୍ଷକ ଦେଲେ ଆମେ ଭଲରେ ପାଠ ପଢ଼ିବୁ। ବାଉଣ୍ଡ୍ରି ୱାଲ୍ କଥା କହୁଛନ୍ତି, ବାଉଣ୍ଡ୍ରି ୱାଲ୍ଟା ମଧ୍ୟ ତାର ଭିତରେ ପ୍ରୋଭିଜନ୍ ରଖାହେଇଛି, ଆମର ଯେଉଁ ସଂଖ୍ୟା ହିସାବରେ ମେଟ୍ରୋନ୍ ହିସାବରେ ଯେଉଁଟା ଆପଣ କହୁଛନ୍ତି ସେତିକି ସଫିସିଏଣ୍ଟ ମେଟ୍ରୋନ୍ ଆମର ନାହାନ୍ତି, ମୋ ଅପେକ୍ଷା ସେମାନେ ଏକା ମୋ ଆଗରୁ ବେଶୀ ଜାଣିଥିବେ ଏଇଟା, ଆଉ ସେମାନେ ଜାଣିକି ଯଦି ଆଖି ମୁଦିକି ଅଛନ୍ତି, ଆପଣଙ୍କ ଉପରେ ସବୁ ଛଡ଼ା ହେଲା, ଆପଣଙ୍କର ମନ୍ତବ୍ୟ, ଆପଣଙ୍କର କଥା, ଆପଣ କ'ଣ ଚାହୁଁଛନ୍ତି ଲେଖିପାରନ୍ତି।